ସମସ୍ତଙ୍କୁ ଏ ଡି ଏସ୍ ନଲେଜ୍ ପଏଣ୍ଟରେ ସ୍ୱାଗତ। ଆଜି ଆମେ ଲମ୍ପି ସ୍କିନ୍ ଡିଜିଜ୍ ବା ଲମ୍ପି ଡିଜିଜ୍ ବିଷୟରେ ଆଲୋଚନା କରିବୁ। ଯେଉଁମାନେ ଚ୍ୟାନେଲକୁ ନୂଆ କରିକି ଆସିଛନ୍ତି ସେମାନେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ ଲମ୍ପି ସ୍କିନ୍ ଡିଜିଜ୍ଟା କ'ଣ। ଏଇ ଦେଖିପାରୁଛନ୍ତି ଚିତ୍ରରେ ଗାଈମାନଙ୍କର ହେଇଛି ଦେହରେ ଫୁଲା ଫୁଲା ଟାଇପ୍ର ରାଉଣ୍ଡ ରାଉଣ୍ଡ ସର୍କେଲ୍ର ଯେଉଁ ଡିଜିଜ୍ଟା ହେଇଛି ସେଇଟା ଲମ୍ପି ସ୍କିନ୍ ଡିଜିଜ୍ ବୋଲିକରି ଆମେ ସାଧାରଣତଃ କହୁଛେ। ଏଇ ଲମ୍ପି ସ୍କିନ୍ ଡିଜିଜ୍ଟା ଗୋଟେ ଭାଇରସ୍ ଦ୍ୱାରା ହେଇଥାଏ ଆଉ ଏଇଟା ସାଧାରଣତଃ କେଟେଲମାନଙ୍କ ପାଖରେ ହେଇଥାଏ। କେଉଁଠି ହେଇଥାଏ? କେଟେଲମାନଙ୍କ ପାଖରେ ଦେଖା ଦେଇଥାଏ, ମାନେ ହେଲା ଗାଈ ମଇଁଷି କୁକୁରମାନଙ୍କ ପାଖରେ ମଧ୍ୟ ଏଇଟା ଦେଖା ଦେଇଥାଏ। ଆମେ ଜାଣିଛେ ସାଧାରଣତଃ ଗାଈ ହେଉଛି ଦୁଇ ପ୍ରକାର ରହୁଛି, ଗୋଟେ ରହୁଛି ଦେଶୀ ଗାଈ ଯେଉଁଟାକୁ ଆମେ ଦେଶୀ ବ୍ରିଡ୍ ବୋଲି କହୁଛେ, ଆଉ ଗୋଟେ କ'ଣ ହେଉଛି ନା ଜର୍ସି ବ୍ରିଡ୍ ବୋଲିକରି କହୁଛେ। କ'ଣ କହିଲେ ଆମେ ନା ଗୋଟେକୁ ଦେଶୀ ବୋଲିକରି କହୁଛେ ଆଉ ଗୋଟେକୁ ଜର୍ସି ବୋଲି କହୁଛେ। ଜର୍ସି ଯେଉଁଟା ଜର୍ସି ବ୍ରିଡ୍ ଯେଉଁଟା ହାଇବ୍ରିଡ୍ କାଟେଗୋରି ଯେଉଁଟା କହୁଛେ ତାକୁ ଅଧିକା ପରିମାଣରେ ଏଇଟା ଏଫେକ୍ଟ କରିଥାଏ। ଦେଶୀ ଗାଈ ମାନଙ୍କ ପାଖରେ କମ୍ ଏଫେକ୍ଟ ପଡ଼ିଥାଏ। ଦେଖନ୍ତୁ ଲମ୍ପି ସ୍କିନ୍ ଡିଜିଜ୍ ବା ଲମ୍ପି ଡିଜିଜ୍ ଯେଉଁଟା କେଟେଲମାନଙ୍କ ପାଖରେ ଦେଖା ଦେଇଥାଏ ଯେଉଁଟାକି ଭାଇରସ୍ ଦ୍ୱାରା ହେଇଥାଏ, ସେ ଭାଇରସ୍ଟା ହେଉଛି ପକ୍ସଭିରିଡ଼ି ଫ୍ୟାମିଲିରୁ ବିଲଙ୍ଗ କରିଥାଏ ଆଉ ତାକୁ କ'ଣ କୁହନ୍ତି ନା ନିଥିଲିଙ୍ଗ ଭାଇରସ୍ ମଧ୍ୟ କୁହନ୍ତି। ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଦେଖନ୍ତୁ ଏ ହେଉଛି ଆଫ୍ରିକା ମହାଦେଶ, ଆଫ୍ରିକା ମହାଦେଶର ଏ ହେଉଛି ସାଉଥ୍ ଆଫ୍ରିକା, ସାଉଥ୍ ଆଫ୍ରିକା ତା ଉପରେ ଦେଖିବେ ଏଇଟା ହେଉଛି ଜାମ୍ବିଆ ରହିଛି। ଦେଖନ୍ତୁ ଏଇଟା ଜାମ୍ବିଆ, ଜାମ୍ବିଆର କ୍ୟାପିଟାଲ ହେଉଛି ଲୁସାକା। ଲମ୍ପି ସ୍କିନ୍ ଡିଜିଜ୍ ଯେଉଁ ଗାଈମାନଙ୍କ ପାଖରେ ଦେଖାଯାଏ ସେଇଟା ଜାମ୍ବିଆରେ ପ୍ରଥମେ ଦେଖାଦେଇଥିଲା, କେବେ ନା 1929 ମସିହାରେ, ପରେ ପରେ ମାନେ 1950 ଦଶକ ସମୟରେ ସେ 1950s ଯେଉଁଟାକି 1950 ଦଶକ କହୁଛେ ସେ ସମୟରେ ସେ ଆଫ୍ରିକାର ଅନ୍ୟାନ୍ୟ ଦେଶମାନଙ୍କରେ ସେ ଚାରିଆଡ଼କୁ ଖେଳି ହେଇଗଲା, ଧୀରେ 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 ଖେଳି ହେଇଗଲା। 1980 ଶତାବ୍ଦୀ ପାଖାପାଖିରେ ସେ ପୁରା ଆଫ୍ରିକାକୁ ଖେଳିଗଲା, ଆଫ୍ରିକା ମହାଦେଶର ବିଭିନ୍ନ ଦେଶମାନଙ୍କୁ ମଧ୍ୟ ଇଏ 1980 ପାଖାପାଖିରେ ଚାରିଆଡ଼କୁ ଖେଳିଗଲା, ବିସ୍ତାରିତ ହୋଇଗଲା ସେ ଭାଇରସ୍ଟା ଆଉ ସେ ଲମ୍ପି ସ୍କିନ୍ ଡିଜିଜ୍ ରୋଗଟା। ତାପରେ କ'ଣ ହେଲା ଦେଖନ୍ତୁ, 1999 ମସିହାରେ ଏଇଟା ପ୍ରଥମ ଥର ପାଇଁ ଇଜିପ୍ଟ ଏବଂ ଆମର ଇସ୍ରାଏଲ ଏଇଠି ଗୋଟେ ଦେଶ ଅଛି ସେ ଇସ୍ରାଏଲରେ ଦେଖାଗଲା, ସେ ଇଜିପ୍ଟ ଆଉ ଇସ୍ରାଏଲରେ 1999 ମସିହାରେ ଦେଖାଗଲା। ତା ପର ପାଖରୁ ଆଫ୍ରିକା ମହାଦେଶରୁ ସେ ବାହାରକୁ ଚାଲିଗଲା। ତାପରେ 2019 ମସିହାରେ ସେ ବାଂଲାଦେଶରେ ଦେଖାଗଲା ଆଉ ବାଂଲାଦେଶ ଦେଶ ଦେଇକରି ଗାଈମାନଙ୍କୁ ଆମର ୱେଷ୍ଟବେଙ୍ଗଲ ବା ୱେଷ୍ଟବେଙ୍ଗଲର ଗାଈମାନଙ୍କୁ ବାଂଲାଦେଶକୁ ବା ଓଡ଼ିଶାର ଗାଈମାନଙ୍କୁ ୱେଷ୍ଟବେଙ୍ଗଲ ଦେଇକି ବାଂଲାଦେଶକୁ ମଧ୍ୟ କାରବାର କରାଯାଏ। ମୁଖ୍ୟ କାରଣ ହେଉଛି ଏଇ ଲମ୍ପି ସ୍କିନ୍ ଡିଜିଜ୍ର ସ୍ପ୍ରେଡ୍ ହେଇଯିବା। ଏଇ ଲମ୍ପି ସ୍କିନ୍ ଡିଜିଜ୍ଟା କ'ଣ ହେଲା, ଏଇ ବାଂଲାଦେଶରୁ 2019 ମସିହାରେ ହେଇଥିଲା, ସେ 2019ରୁ ଆମର ୱେଷ୍ଟବେଙ୍ଗଲକୁ ଆସିଲା, ୱେଷ୍ଟବେଙ୍ଗଲରୁ ଓଡ଼ିଶାକୁ ମଧ୍ୟ ଦେଖାଦେଇଥିଲା। ତା'ମାନେ 2019 ମସିହାରେ ଓଡ଼ିଶା ୱେଷ୍ଟବେଙ୍ଗଲ ବାଂଲାଦେଶରେ ମଧ୍ୟ ଏ ରୋଗଟି ଦେଖାଦେଇଥିଲା। ଆମ ଓଡ଼ିଶାରେ କେମିତିକା ନା ୱେଷ୍ଟବେଙ୍ଗଲ ଦେଇକି ବର୍ଡ଼ର ସେୟାର କରିଛି ଆମର ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ଆଉ ହେଉଛି ବାଲେଶ୍ୱର ଡିଷ୍ଟ୍ରିକ୍ଟ, ସେ ମୟୂରଭଞ୍ଜ ଆଉ ବାଲେଶ୍ୱର ଡିଷ୍ଟ୍ରିକ୍ଟ ଦେଇକରି ଏଇ ଗାଈମାନଙ୍କୁ ଅଧିକ ପରିମାଣରେ ବ୍ୟାପାର କରାଯାଏ, ଯଦ୍ୱାରା କି ରାଜ୍ୟରୁ ରାଜ୍ୟକୁ ଯେତେବେଳକୁ ଏକ୍ସପୋର୍ଟ ଇମ୍ପୋର୍ଟ କରାଯାଏ ସେ ସମୟରେ କ'ଣ ହୁଏ ନା ଯେଉଁ ଗାଈର ଇନଫେକ୍ସନ୍ ହେଇଥିବ ବା ଯେଉଁ ଗାଈର ଡିଜିଜ୍ ହେଇଥିବ ସେ ଗାଈ ଅନ୍ୟ ଗାଈକୁ ମଧ୍ୟ ସେ ଇନଫେକ୍ଟେଡ଼ କରାଇଥାଏ। ଏବେ କାହିଁକି ନ୍ୟୁଜ୍ରେ ଆସିଛି ଏଇଟା, କାହିଁକି ନା ଏବେ ଏଇଟା ପୁରା ପୃଥିବୀରେ ଚହଳ ସୃଷ୍ଟି କରିଛି ଏଇ ଲମ୍ପି ସ୍କିନ୍ ଡିଜିଜ୍, ପୁରା ଭାରତରେ ମଧ୍ୟ ଏଇଟା ରୋଗ ଆକ୍ରାନ୍ତ ହୋଇସାରିଛି। ଦେଖନ୍ତୁ ଲମ୍ପି ସ୍କିନ୍ ଡିଜିଜ୍ର ନ୍ୟୁ ଭେରିଏଣ୍ଟଟି ପଳାଇ ଆସିଛି, ଲମ୍ପି ସ୍କିନ୍ ଡିଜିଜ୍ ଭାଇରସ୍ର ନୂଆ ଭେରିଏଣ୍ଟ ଯେଉଁଟା ଅଛି ସେଇଟା 2021 ମସିହାରେ ପାକିସ୍ତାନର ପଞ୍ଜାବ ସିନ୍ଧ ପ୍ରୋଭିନ୍ସମାନଙ୍କରେ ଦେଖାଦେଇଥିଲା ଆଉ ପଞ୍ଜାବ ଆଉ ସିନ୍ଧ ପ୍ରୋଭିନ୍ସ ପାକିସ୍ତାନର ସେଇଟା ଆମ ଭାରତର ଗୁଜୁରାଟ ଆଉ ରାଜସ୍ଥାନର ବର୍ଡ଼ରକୁ ସେୟାର କରୁଛି ଆଉ ପଞ୍ଜାବ ଆଉ ସିନ୍ଧର ଯେଉଁ ଇନଫେକ୍ଟେଡ଼ ଗାଈମାନେ ଯେଉଁ ହେଇଥିବେ ସେମାନେ କ'ଣ ହେଇଥିଲେ ନା ଭାରତର ଗୁଜୁରାଟ ଆଉ ରାଜସ୍ଥାନ ରାଜ୍ୟରେ ଥିବା ଗାଈମାନଙ୍କୁ ସହଜରେ ଇନଫେକ୍ଟେଡ଼ କରାଇଲେ। ଜୁଲାଇ ମାସ 2022 ମସିହାରେ କ'ଣ ହେଇଥିଲା ନା ଗୁଜୁରାଟରେ ହଜାରେଟି ଗାଈ ମୃତ୍ୟୁବରଣ କରିଥିଲେ। ଅଗଷ୍ଟ ମାସ 2022 ମସିହାରେ କ'ଣ ହେଇଥିଲା ନା ରାଜସ୍ଥାନରେ 1200 ଗାଈ
ମୃତ୍ୟୁବରଣ କରିଥିଲେ। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ରିସେଣ୍ଟ ଡାଟା କ'ଣ କହୁଛି ନା 67,000 କେଟେଲ ମାନେ 67,000 କେଟେଲ ମାନେ ବର୍ତ୍ତମାନ ସୁଦ୍ଧା ମରିଲେଣି ଏଇ ଲମ୍ପି ସ୍କିନ୍ ଡିଜିଜ୍ ଦ୍ୱାରା। ନା କେଉଁ କେଉଁ ରାଜ୍ୟରେ ଅଧିକା ସ୍ପ୍ରେଡ୍ ହେଇଛି ନା ଗୁଜୁରାଟ, ରାଜସ୍ଥାନ, ପଞ୍ଜାବ, ହରିୟାଣା, ଉତ୍ତରପ୍ରଦେଶ, ଆନ୍ଧ୍ରପ୍ରଦେଶ, ମଧ୍ୟପ୍ରଦେଶ, ଜାମ୍ମୁ ଆଣ୍ଡ କାଶ୍ମୀର ତଥା ଅନ୍ୟାନ୍ୟ। ଏବେ କିଛି କିଛି ନ୍ୟୁଜ୍ରେ କ'ଣ ଆସୁଛି ନା ଓଡ଼ିଶାରେ ମଧ୍ୟ ଦେଖା ଦେଲାଣି। 18.5 ଲାକ୍ସ ଏଫେକ୍ଟେଡ୍ ହେଇଛନ୍ତି, ସେଥିମଧ୍ୟରୁ 12.5 ଲାକ୍ କେବଳ ରାଜସ୍ଥାନରେ ହିଁ ହେଇଛନ୍ତି। ଲମ୍ପି ସ୍କିନ୍ ଡିଜିଜ୍ ଯେଉଁ ଭାଇରସ୍ ଦ୍ୱାରା ହେଉଛି ସେଇଟା ସ୍ପ୍ରେଡ୍ କେମିତି ହେଉଛି, ଏତେ ଶୀଘ୍ର ଆକ୍ରମଣ କେମିତି କରୁଛି, କେମିତି ହେଉଛି, ସେଇଟା ଜେନେରାଲି ଇନଫେକ୍ଟେଡ୍ ଦ୍ୱାରା ହେଇଥିବ କେଟେଲର। ଆଉ ଗୋଟେ କ'ଣ ହେଉଛି, ସେଇ ଯେଉଁ କେଟେଲ ଉପରେ ସେ ଇନଫେକ୍ଟେଡ୍ ହେଇଛି ଲମ୍ପି ସ୍କିନ୍ ଭାଇରସ୍ଟା, ସେଇଟା ଦୁଇ ପ୍ରକାରର କରିବ, ଗୋଟେ ହେଉଛି ଡାଇରେକ୍ଟର ଆଉ ଗୋଟେ ହେଲା ଇନଡାଇରେକ୍ଟ ୱେରେ। ଡାଇରେକ୍ଟ ୱେରେ ମାନେ ଗୋଟେ ଗାଈ ତା'ର ଆଉ ଗୋଟେ ଗାଈ ସହିତ ସେ ମିଶିକରି ମଧ୍ୟ ସେ ଇନଫେକ୍ଟେଡ୍ କରିବ। କିନ୍ତୁ ମନେ ରଖିଥିବେ ବହୁତ ଇମ୍ପୋର୍ଟାଣ୍ଟ, ଏଇଟା ହ୍ୟୁମେନ୍ ବିଙ୍ଗସ୍କୁ ଟ୍ରାନ୍ସଫର୍ ହେବ ନାହିଁ, ମାନେ ଏଇଟା କେବଳ କ୍ୟାଟେଲମାନଙ୍କ ପାଖରେ ହିଁ ହେଇଥିବ, ମାନେ ଗାଈ ପାଖରୁ ମଇଁଷି ପାଖକୁ, ଗାଈ ପାଖରୁ କୁକୁରମାନଙ୍କୁ ବି ବେଳେବେଳେ ଦେଖାଦେଇଛି କିଛି କେସେସ୍ରେ। ଦେଖନ୍ତୁ ସେଇଥିରେ କେମିତି ଯାଏ, ଇଞ୍ଜେକ୍ସନ୍ ଯେଉଁଥିରେ ଇନଡାଇରେକ୍ଟ କେସ୍ରେ ଇଞ୍ଜେକ୍ସନ୍ ହେଲା କିମ୍ବା କୌଣସି ହ୍ୟୁମେନ୍ସ ଦ୍ୱାରା ଟଚ୍ ହେଇକରି ବା ହ୍ୟୁମେନ୍ସ ଗୋଟେ ଗାଈରୁ ଆଉ ଗୋଟେ ଗାଈକୁ ଟଚ୍ କରିକି ଯଦି ହେଇଗଲା ତାହେଲେ ବି ସେ ଇନଫେକ୍ଟେଡ୍ ହେଇଯିବ। ନିଡ଼ିଲ୍ସ ଦ୍ୱାରା ଯେଉଁ ଇଞ୍ଜେକ୍ସନ୍ ଦେଉଛେ ତା ଦ୍ୱାରା ହେବ, ଗୋଟେ ବାଲ୍ଟିରୁ ତୋରାଣି ପିଇବ ବା ତା'ର ଲାଳ ୟା ଲାଳ ସହିତ ମିଶିଯିବ ତାହେଲେ ସେଥିରେ ମଧ୍ୟ କ'ଣ ହେବ ନା ଇନଫେକ୍ଟେଡ୍ ହେବ, ସେଇଟା ଇନଡାଇରେକ୍ଟ ୱେରେ ହେବ। ଆଉ ଡାଇରେକ୍ଟ ୱେରେ ମାନେ ଆପଣ ଦେଖିପାରୁଛନ୍ତି କିଏ ମିଲ୍କ ଖାଇଲା, କିଏ କ'ଣ ଓରାଲ ନାସାଲ, ଏ ଦ୍ୱାରା ମଧ୍ୟ କ'ଣ ହେବ ନା ଡାଇରେକ୍ଟ ଇନଫେକ୍ସନ୍ ହେଇଯିବ। ଆଉ କେମିତି ହୁଏ, ନେଟୱର୍କ ଦ୍ୱାରା ବି ହେଇଥାଏ, ଯେମିତିକା ମଶା, ମାଛି ଆଉ କହୁଛି ମାଇଟ୍ସ, ଏମାନଙ୍କ ଦ୍ୱାରା ମଧ୍ୟ ହେଇଥାଏ। ମନେକର ଯେଉଁ ମଶା କାମୁଡ଼ିକି ଆଉ ଗୋଟେ ଗାଈକୁ କାମୁଡ଼ି ଦେଲା ତାହେଲେ ମଧ୍ୟ ସେଥିରେ ସ୍ପ୍ରେଡ୍ ହେବ। ମାଛି କ'ଣ ହେବ, ଗୋଟେ ଗାଈର ଘା ହେଇଛି ବା ଗୋଟେ ଗାଈର ଲାଳରେ ଯେଉଁଟା ଇନଫେକ୍ଟେଡ୍ କେଟେଲ ଥିବ ସେ ଇନଫେକ୍ଟେଡ୍ କେଟେଲର ଲାଳରେ କିମ୍ବା ତା'ର ନାକରେ କିମ୍ବା ତା'ର କୌଣସି ଘା ଜାଗାରେ ମାଛି ଗୋଟେ ବସିଥିବ ଆଉ ଗୋଟେ ଗାଈ ପାଖରେ ସେମିତି ଯାଇକରି ଚାଲିଯିବ ତାହେଲେ ତା ମଧ୍ୟ ଦ୍ୱାରା କି ହେବ ନା ସ୍ପ୍ରେଡ୍ ହେଇଥିବ ବା ସେ ଇନଫେକ୍ଟେଡ୍ ହେବ। ମନେ ରଖନ୍ତୁ ଏଇଟା ହ୍ୟୁମେନ୍ ବିଙ୍ଗସ୍କୁ ଟ୍ରାନ୍ସଫର୍ ହେବ ନାହିଁ ବା ହ୍ୟୁମେନ୍ ବିଙ୍ଗକୁ ଏଫେକ୍ଟ କରିବ ନାହିଁ, କେବଳ କେଟେଲମାନଙ୍କ ପାଇଁ। ତେଣୁକରି ଆପଣମାନେ ତାଙ୍କୁ ଅବହେଳା କରନ୍ତୁ ନାହିଁ। ଦେଖନ୍ତୁ ତା'ର ସିମ୍ପଟମ୍ସ କେମିତି ରହିବ, ମାନେ ଫିଭର ଜ୍ୱର ବହୁତ ପରିମାଣରେ ହେବ, ଆଉ କ'ଣ ହେବ ନା ମିଲ୍କ ପ୍ରଡକ୍ସନ୍ କମିଯିବ, ମାନେ ଯେଉଁ କ୍ଷୀର ବାହାରିବ ସେଇଟା କମିଯିବ। ସୁପରଫିସିଆଲ୍ ଲିମ୍ପ ନଟ୍ ଯେଉଁଟା ଅଛି ସେଇଟା କ'ଣ ହେଇଯିବ ନା ଫୁଲିଯିବ। ଆଉ ରେନିଟିଜ୍ ମାନେ ନାକର ଯେଉଁ କଣାଗୁଡ଼ା ଥିବ ବା ନାକଟା ଥିବ ସେଇଟା ଫୁଲିଯିବ, ଫୁଲିକି ନିଶ୍ୱାସ ପ୍ରଶ୍ୱାସରେ ବାଧା ଦେବ, ସେଇଟା ରେନିଟିଜ୍। ଆଉ କ'ଣ ହେବ ନା ଏକ୍ସେସିଭ୍ ସାଲିଭେସନ୍, ଲାଳ ପାଟିରୁ ପ୍ରବଳ ବାହାରିବ। ଇମାଜିନ୍ କରନ୍ତୁ ଗୋଟେ ଗାଈ ପାଖରେ ପ୍ରବଳ ଜ୍ୱର, ଗଣ୍ଠି ଫୁଲିଯିବ, ଚାଲିପାରିବନି, ରେନିଟିଜ୍ ମାନେ ଯେଉଁ ନାକ ଫୁଲିଯିବ, ନାକ ନିଶ୍ୱାସ ପ୍ରଶ୍ୱାସରେ ବାଧା ହେବ। ଆଉ ଏକ୍ସେସିଭ୍ ସାଲିଭେସନ୍ ମାନେ ପାଟିରୁ ଜିଭରେ ଗୋଟେ ଏମିତି ହେବ ଲାଳ ଅଧିକା ବାହାରିବ। ଆଉ କ'ଣ ହେବ ନା ଆଖିଟା ତାଙ୍କର ପାଣି ବାହାରିବ, ଆଖିରୁ ଝାପ୍ସା ଝାପ୍ସା ଦିଶିବ, ତା'ମାନେ ଗାଈଟା କ'ଣ କରିବ ନା ଚାଲିପାରିବ ନା ବୁଲିପାରିବ ନା ଖାଇପାରିବ ନା କିଛି କରିବ, ସେ ଗୋଟେ ଜାଗାରେ ହିଁ ବସି ରହିବ, ଶେଷରେ ନ ଖାଇ ନ ପିଇ ସେ ମରିଯିବ। ଏଇ ଟାଇପ୍ର କେସେସ୍ ବହୁତ ପରିମାଣରେ ଭାରତରେ ଦେଖାଦେଇଛି। 48 ଆୱାର୍ସ ଭିତରେ ମାନେ ସେ ଗାଈ, ଯେଉଁ ଗାଈର ରୋଗ ହେଇଥିବ ବା ଇନଫେକ୍ଟେଡ଼୍ ହେଇଥିବ ତା'ର ଜ୍ୱର ଆସିବାର 48 ଘଣ୍ଟା ମଧ୍ୟରେ କ'ଣ ହେବ ନା ସେ ନଡ଼ୁଲ୍ସ ଟାଇପ୍ର ଫୁଲା ବାହାରିବ। ମୁଁ ଫାର୍ଷ୍ଟ ଯେଉଁ ଆପଣଙ୍କୁ ଦେଖେଇଲି ପିକ୍ଚର୍ରେ ଗାଈର ଦେହରେ କ'ଣ ଏଇଭଳିଆ ରାଉଣ୍ଡ ରାଉଣ୍ଡ ହେଇକି ଫୁଲି ଫୁଲି ଯାଇଥିବ, ସେଇଭଳିଆ ତା'ର ପିଠିରେ ଫୁଲା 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 48 ଆୱାର୍ସ ଭିତରେ ଜ୍ୱର ଆସିବାର ସେ ଦେଖାଯିବ। ଆଉ କ'ଣ ହେଉଛି ନା ଯେଉଁ ଗାଈମାନେ ଥିବେ ପ୍ରେଗନେଣ୍ଟ ଥିବେ ସେମାନଙ୍କର ଏବର୍ଟ ହେବାର ଚାନ୍ସ ଅଛି, ଯେଉଁଟାକି ଆବର୍ସନ୍ ଅଛି କୁହାଯାଉଛି, ସେଇଟା ଚାନ୍ସ ଅଛି। ଆଉ କ'ଣ ହେବ ନା ତା'ର ରିପ୍ରଡ଼କ୍ସନ୍ରେ ବାଧା ସୃଷ୍ଟି କରିବ। ଏ ଥିଲା ଏହାର ସିମ୍ପଟମ୍ସ। ଗୋଟେ ଭାଇରାଲ୍ ଡିଜିଜ୍ ଗୋଟେ ଭାଇରସ୍ ଦ୍ୱାରା ହେଇଥାଏ, ସେ ଭାଇରସ୍ର କୌଣସି ଏବେ ସ୍ପେସିଫିକ୍ ଟ୍ରିଟମେଣ୍ଟ ଏଭେଲେବୁଲ୍ ନାହିଁ, ବହୁତ ବହୁତ ଡେଞ୍ଜର ଏ ରୋଗ। ସେଇଥିପାଇଁ ଏ ରୋଗଟି ବହୁତ ଡେଞ୍ଜର, କାହିଁକିନା ଏଥିରେ ସ୍ପେସିଫିକ୍ ଟ୍ରିଟମେଣ୍ଟ ସେମିତି କିଛି ନାହିଁ। ଇନଫେକ୍ଟେଡ଼୍ ଗାଈଟାକୁ ମିଶିବା ପାଇଁ ଦେବା ନାହିଁ, ତା ମାନେ ରେଷ୍ଟ୍ରିକ୍ସନ୍ ଅଫ୍ ଏନିମଲ୍ ମୁଭମେଣ୍ଟ, ତା'ର ମୁଭମେଣ୍ଟରେ ବା ଏଠି ସେଠି ବୁଲିବା ବାହାରେ ସେମିତି ଛାଡ଼ିବାନି। ଆଉ କ'ଣ ଅଛି ନା କ୍ୱାରେଣ୍ଟାଇନ୍, ଆମେ ଯେମିତି କରୋନାରେ କ୍ୱାରେଣ୍ଟାଇନ୍ ହେଇକି ରହିଥିଲେ ଠିକ୍ ଏବେ ଗାଈମାନଙ୍କର ସେମ୍ ପୋଜିସନ୍ ଆସିଯାଇଛି, କାହିଁକିନା ଏବେ ତାଙ୍କୁ କ୍ୱାରେଣ୍ଟାଇନ୍ ରଖିବ, ଯେଉଁଟା ଇନଫେକ୍ଟେଡ଼୍ ଥିବ ତାକୁ ନିହାତି କ୍ୱାରେଣ୍ଟାଇନ୍ରେ ରଖିବେ।
यहाँ केवल गोटे एंटीबायोटिक यूज करें आइदर एरोफ्लॉक्सासिन नहले कौन करिवे एमोक्सिलिन दीटा रु गोटे को आपण यूज करें एंटीबायोटिक आकार रे। लंपी प्रो भैक्ट से वैक्सीन टा नेक्स्ट 4 रु 5 मास भितर से वैक्सीन बाहरी जेबो जोटा भारत निजे तैयारी कर कहा सहित तैयारी कर ना ICAR माने इंडियन काउंसिल ऑफ एग्रीकल्चर रिसर्च रो गोटे हूँ नेशनल इक्विन रिसर्च सेंटर जोटा कि हिसर हरियाणा रे जोटा अच्छी ता सहित ना इंडियन वेटनरी रिसर्च इंस्टीट्यूट कौन कहली मु जोटा कि नेशनल इक्विन रिसर्च सेंटर जोटा कि हिसार हरियाणा रे अच्छी ता सहित तो कोलाबोरेशन रे किए थी ना इंडियन वेटनरी रिसर्च इंस्टीट्यूट जोटा कि बरेली यूपी रे अच्छी थे दीजन बा दीटा इंस्टीट्यूट कौन करेंगे मिसिकी रिसर्च करके गोटे वैक्सीन बाहर करेंगे से वैक्सीन ना हूँ कौन कहली ना लंपी प्रोवैक्सिन से नेक्स्ट 4 रु 5 मास भितर ताक लॉन्च कर आउ से वैक्सीन्स कौन हम जमीक आम कोरोना टाइम जमीती कि वैक्सीन्स बाहरी से भाई वैक्सीन्स को यहाँ पर यूज कर रोग हेले यार इंपैक्ट कौन पड़े देखा इनफर्टिलिटी इन मेल एंड फीमेल प्रथम थरपाई ता बुझीपे रिप्रोडक्शन कौन हम तार जन तार संख्या कमीज प्रडक्शन संख्या कमीज 2 नंबर कौन लस आसो ना मैस्टिटिस मैस्टिटिस मान कौन कहली मैस्टिटिस मान हूँ ब्रेस्ट रो टीस्यू थाए से टीस्यू पेन हो जहाँफल कौन हम ना क्षीर प्रोडक्शन मिल्क प्रोडक्शन कमीज जो द्वारा कि डायरी बिजनेस जो क्षीर बिजनेस हो बिजनेस मंदा पड़ो आम जाचे आम भारत एवं वर्ल्ड में सबुठ अधिक परिमाण में मिल्क प्रोडक्शन करुच्छे तेणुक तार इंपैक्ट पड़ो इकोनोमिकली इंपैक्ट तो पड़ो ही पड़ो आउ तापर कौन अच्छे ना कल्चराल इंपैक्ट पड़े कल्चराल पर जो आम एवं जो दीपावली है कि अन्न्य पर्व मानक भी आम गाई को पूजा करुचे गोमाता कहचे जो संख्या कमीज आम कल्चराल कल्चर पर भी आमर इंपैक्ट पड़े आउ कौन अच्छी ना एबसन हो पार प्रेगनेंट काउ मैंने थे कौन हम एबसन सब कौन गर्भस्राव हो कहीं ए डिजीजा ही से भाया आउ कौन गाई को आम भारत में गोमाता कहती ए रोगटी हेले से माने सीभियर एमासीसन हो जाती बहुत दुर्बल हो जाती शेष मरी जाती तेणु लंपी स्किन डिजीज बा लंपी डिजीज विषय जानतु लोक मानू शेयर कर जनातु आभिया भिड पायापाई हेले आम चैनल को सब्सक्राइब करूँ लाइक करने भूलना नहीं आपण को मतामत निहाती जनइबे धन्यवाद।